ମାମା କାଲି ମୋତେ 50 ଟଙ୍କା ଦେବ? କାହିଁକି? କାଲି ସ୍କୁଲରେ ଫଙ୍କସନ୍ ଅଛି, ମୋ ସାଙ୍ଗମାନେ ବି 50 ଟଙ୍କା ଆଣିବେ ତାଙ୍କ ମାମାମାନଙ୍କ ପାଖକୁ। ମୁଁ ବି ମୋ ସାଙ୍ଗମାନେ ଖାଇବେ, ମୁଁ ବି ଟିକେ ଖାଇବି ଆଉ। 2 hours later. ଆଚ୍ଛା, ସ୍କୁଲରେ କାଲି ଫଙ୍କସନ୍ ଯେହେତୁ କ'ଣ ଖାଇବା ହବ? ଭାତ, ଡାଲି, ଘାଣ୍ଟ, ଖଟା, ପାଏସ, ପାମ୍ପଡ଼, ମିଠା। ତାପରେ ବି ତୁ ପଇସା ଖର୍ଚ୍ଚ କରିବୁ? ସେ ବାଜ୍ୟ ଖର୍ଚ୍ଚ ବନ୍ଦ କର, ପାଠକୁ ଧ୍ୟାନ ଦେ, ପାଠ ପଢ଼ିବା ପାଇଁ ଚେଷ୍ଟା କର। ସ୍କୁଲରେ ତ ଖାଇବା ହେଉଛି, ଗଭର୍ଣ୍ଣମେଣ୍ଟରୁ ତ ଖାଇବା ମିଳିବ, ଖାଇବୁ। ଆଉ ମୁଁ ଗୋଟେ ଦେଇଦେବି ଟିଫିନ୍, ମୋ ପାଇଁ ବି କିଛି ଖାଇବା ନେଇ ଆସିବୁ। କାଲି ଆମର ରୋଷେଇ କରିବାନି ହେଲା। କଞ୍ଜୁସ୍ ମାମା। ମାମା ମୋତେ ଗୋଟେ ସାଇକେଲ କିଣି ଦେବ, ମୋ ଗୋଡ଼ ହାତ ଗୁଡ଼ାକ ଜୋରସେ ବିନ୍ଧୁଛି। ସାଇକେଲ ନେବୁ? ଆମେ ପୁରା 5-7 କିଲୋମିଟର ସାଇକେଲରେ ଚାଲିକି ଯାଉ, ଚାଲିକି ଯାଉ। ଆମର ସାଇକେଲ ନଥିଲା। ଯେଉଁ ତ ପାଠ ପଢ଼ୁଛୁ ମହିମା ନାହିଁ, ସାଇକେଲ ଦରକାର।